କଥାରେ ନାହିଁ ସମଜାତି ହେଉଛନ୍ତି ପରସ୍ପରର ଶତ୍ରୁ। ଖାଲି ନାରୀମାନେ ନୁହେଁ, ପୁରୁଷମାନେ ମଧ୍ୟ କହୁଛନ୍ତି ଯେ ଗୋଟେ ପୁରୁଷ ସେ ପର୍ଯ୍ୟନ୍ତ ଗୋଟେ ନାରୀକୁ ବହୁତ ସାରା ଭଲ ପାଇବା ଦିଏ, ଆଦର ଯତ୍ନ କରେ, ଯେ ପର୍ଯ୍ୟନ୍ତ ସେ ନାରୀ ପାଖରୁ ତା'ର ସ୍ୱାର୍ଥ ହାସଲ ନ ହେଇଛି। ଆଉ ଗୋଟେ ପୁରୁଷ ଯେତେବେଳେ ଗୋଟେ ନାରୀ ପାଖରୁ ତା'ର ସବୁ ସ୍ୱାର୍ଥ, ତା'ର କାମୁକ ଇଚ୍ଛାକୁ ପୂର୍ଣ୍ଣ କରିଦିଏ ନା, ତାପରେ ସେ ନାରୀକୁ ସିଏ ତା'ର ଅଦରକାରୀ ବସ୍ତୁ ଭାବିକି ଫିଙ୍ଗି ଦିଏ। ଗୋଟେ ତ ବୁଝିପାରୁନି, ଏଇ କଥାଟା ତ ନାରୀମାନଙ୍କ ପାଖରେ ବି ଲାଗୁ ହେଇପାରିବ। କାହିଁକି ନା ନାରୀମାନେ ମଧ୍ୟ ପୁରୁଷମାନଙ୍କୁ ଠିକ୍ ସେମିତି ୟୁଜ୍ କରୁଛନ୍ତି। ଖାଲି ପୁରୁଷ ନୁହେଁ କି ନାରୀ ନୁହେଁ, ଏ ଦୁନିଆରେ ସମସ୍ତେ ଆଜ୍ଞା ସ୍ୱାର୍ଥପର। ସମସ୍ତେ ସମସ୍ତଙ୍କ ସ୍ୱାର୍ଥ ସରିଗଲା ପରେ କେହି କାହାକୁ ଜାଣନ୍ତିନି। ତ କେବଳ ଜଣକୁ କାହିଁକି ଆଖ୍ୟା କରାଯାଉଛି? ଅନ୍ୟ ଜଣେ କ'ଣ ସାଧୁ? ନାଇଁ ନା?